ପାଠ୍ୟାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଭାଇ ଭଉଣୀମାନେ, ଆଜି ଆମେ ବିଭିନ୍ନ ପ୍ରକାର ମସଲାର ବିଷୟରେ ପରିଚୟ ପାଇବା। ଏହା ହେଉଛି ଜିରା। ଜିରାକୁ ଆମେ ମସଲାରେ ବ୍ୟବହାର କରିଥାଉ। ତାପରେ କ'ଣ ଅଛି ଦେଖିବା। ଏହା ହେଉଛି ମେଥି। ମେଥିକୁ ଆମେ ପଞ୍ଚ ଫୁଟଣରେ ପକାଇଥାଉ ଏବଂ ମେଥିକୁ ଆମେ ସାଦା ମଧ୍ୟ ଖାଇଥାଉ। ଏହା ହେଉଛି ସୋରିଷ। ସୋରିଷକୁ ଆମେ ଫୁଟଣରେ ବ୍ୟବହାର କରୁ, ରାଇ କରି ବାଟୁ, ଆଚାରରେ ମଧ୍ୟ ଦେଇଥାଉ। ଏହା ହେଉଛି ହଳଦୀ। ହଳଦୀ ମଧ୍ୟ ମସଲା। ଏହା ଔଷଧୀୟ ଗୁଣ ମଧ୍ୟ ଅଛି। ଏହା ହେଉଛି ଲଙ୍କା ମରିଚ, ନାଲି ଲଙ୍କା ମରିଚ, ସବୁଜ ଲଙ୍କା ମରିଚ। ଏହା ମଧ୍ୟ ମସଲା। ଏହା ରାଗ ଲାଗେ ନା। ଏହା କ'ଣ ଦେଖିବା। ଅଲେଇଚ। ଅଲେଇଚ, ଏହାକୁ କ୍ଷୀରିରେ ମଧ୍ୟ ପକାଇଥାଉ ଏବଂ ମସଲାରେ ମଧ୍ୟ ବ୍ୟବହାର କରୁ। କେବଳ ସାଦାରେ ମଧ୍ୟ ପାଟି ଶୋଧନ ପାଇଁ ଖାଉ। ଏହା କ'ଣ? ଲବଙ୍ଗ। ଲବଙ୍ଗକୁ ପାନରେ ଖାଆନ୍ତି, କ୍ଷୀରିରେ ପକାନ୍ତି, ମସଲାରେ ମଧ୍ୟ ବ୍ୟବହାର କରାଯାଏ। ଏହା ହେଉଛି ଗୋଲମରିଚ। ଗୋଲମରିଚକୁ ଆମେ ମସଲାରେ ବ୍ୟବହାର କରୁ, ଔଷଧ ରୂପେ ବ୍ୟବହାର କରୁ, ଚାରେ ମଧ୍ୟ ପକାଇଥାଉ। ତାପରେ ଦେଖିବା ଅଦା। ଅଦା, ଅଦାକୁ ଆମେ ଚଟଣିରେ ପକାଇଥାଉ, ମସଲାରେ ବ୍ୟବହାର କରୁ, ଚାରେ ଦେଉ, ଔଷଧ ରୂପେ ମଧ୍ୟ ବ୍ୟବହାର କରୁ। ଏହା ପିଆଜ। ଏହା ଆମେ ମସଲାରେ ବ୍ୟବହାର କରୁ, ସାଲାଡ଼ରେ ଦେଉ। ଏହା ମାଟି ତଳେ ହୁଏ ଏବଂ ଆମ ପାଟିକୁ ରାଗ ଲାଗେ। ଏହା କ'ଣ? ରସୁଣ। ଏହା ମଧ୍ୟ ମାଟି ତଳେ ହୋଇଥାଏ। ଏହାକୁ ଆମେ ମସଲାରେ ବ୍ୟବହାର କରୁ, ଫୁଟଣରେ ଦେଉ ଏବଂ କେବଳ ସାଦାରେ ମଧ୍ୟ ଖାଇଥାଉ। ଏହା କ'ଣ? ଡାଲଚିନି। ଏହା ଡାଲଚିନି ଗଛର ଛାଲି ହୋଇଥିବାରୁ ଏହାକୁ ଡାଲଚିନି କୁହାଯାଏ। ଏହା ଖାଇଲେ ଟିକେ ଟିକେ ମିଠା ଲାଗେ। ଏହାକୁ ମସଲାରେ ବ୍ୟବହାର କରୁ। ଏହା କ'ଣ? ତେଜପତ୍ର। ତେଜପତ୍ରକୁ ମଧ୍ୟ ଆମେ ମସଲାରେ ବ୍ୟବହାର କରୁ, କ୍ଷୀରିରେ ମଧ୍ୟ ପକାଇଥାଉ। ତାପରେ ଦେଖିବା ଏହା ହେଉଛି ପାନମଧୁରୀ। ଏହାକୁ ପଞ୍ଚଫୁଟଣରେ ମଧ୍ୟ ଦେଉ ଏବଂ ଆମେ ମସଲାରେ ପକାଇଥାଉ। ଭଉଣୀମାନେ, ଆଜି ଆମେ ମସଲା ବିଷୟରେ ଜାଣିଲେ। ଏହାକୁ ଦେଖିବା ଏବଂ ଏହାର ନାଁ ଗୁଡ଼ିକ ମନେ ରଖିବା। ଧନ୍ୟବାଦ।